ଆଜି ଆମେ ଆଉ ଗୋଟେ ଅଧ୍ୟାୟରେ ଶ୍ରୀ ସାଇବାବାଙ୍କର ଚମତ୍କାର ବାବାଙ୍କ ଉଦ୍ଦିର କରାମତି ଦେଖିବା। ଚାଲନ୍ତୁ ଆମେ ପଢ଼ିବା। ନାସିକର ନାରାୟଣ ମୋତିରାମ ଜାନି ନାମକ ଜଣେ ବ୍ୟକ୍ତି ବାବାଙ୍କର ଭକ୍ତ ଥିଲେ ଓ ବାବାଙ୍କ ଉପରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା। ଥରେ ତାଙ୍କର ଜଣେ ବନ୍ଧୁଙ୍କୁ କଙ୍କଡ଼ା ବିଛା ଦଂଶନ କଲା। ସେ ଯନ୍ତ୍ରଣା ଏତେ ତୀବ୍ର ହେଲା ଯେ ତାହା ଅତ୍ୟନ୍ତ ଅସହ୍ୟ ହୋଇ ପଡ଼ିଲା। ଏଭଳି କ୍ଷେତ୍ରରେ ଉଦିକୁ ଯନ୍ତ୍ରଣା ସ୍ଥାନରେ ଲଗାଇଲେ ତାହା ଅବ୍ୟର୍ଥ ଭାବରେ କାମ ଦିଏ। ତେଣୁ ନାରାୟଣ ଉଦି ଖୋଜିବାକୁ ଲାଗିଲେ, ମାତ୍ର କେଉଁଠି ପାଇଲେ ନାହିଁ। ତତ୍ପରେ ସେ ବାବାଙ୍କର ଗୋଟିଏ ଛବି ସମ୍ମୁଖରେ ଠିଆ ହୋଇ ବାବାଙ୍କ ସାହାଯ୍ୟ ଭିକ୍ଷା କଲେ ଓ ବାବାଙ୍କ ନାମ ଜପି ଜପି ଛବି ସାମ୍ନାରେ ଜଳିଥିବା ଧୂପକାଠି ପାଉଁଶକୁ ବାବାଙ୍କ ଉଦି ନାମରେ ସେଥିରୁ କିଛି ଉଠାଇ ନେଲେ ଓ ଦଂଶନ ସ୍ଥାନ ଓ ଯନ୍ତ୍ରଣା ସ୍ଥାନରେ ଲଗାଇଦେଲେ। ତାଙ୍କର ଯନ୍ତ୍ରଣା ସାଙ୍ଗେ ସାଙ୍ଗେ ଭଲ ହୋଇଗଲା ଏବଂ ଉଭୟ ଆନନ୍ଦରେ ବିହଳ ହୋଇଗଲେ। ଦେଖନ୍ତୁ ସାଇବାବାଙ୍କର କେତେ ବଡ଼ ଚମତ୍କାରୀ। ସାମାନ୍ୟ ଟିକେ ବିଭୂତିରେ କେତେ ବଡ଼ ବଡ଼ ବିପଦ ଚାଲି ଯାଉଛି। ସାଇବାବାଙ୍କୁ ବିଶ୍ୱାସ କର, ସାଇବାବାଙ୍କୁ ସ୍ମରଣ କର, ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ସାଇବାବା, ମୋ ପାଖରେ ଆଉ କିଛି ପ୍ରଶ୍ନ ନାହିଁ କି ଉତ୍ତର ନାହିଁ।